ଆମ ଦେଶ ଭାରତ ବିଭିନ୍ନ ସଂସ୍କୃତି ଓ ପରମ୍ପରାର ଭୂମି ଅଟେ, ଯାହାର ପ୍ରଥମ ଭିଡ଼ିଓ ରାଜସ୍ଥାନର ବାରମେର ଡିଷ୍ଟ୍ରିକ୍ଟ ଠାରୁ 30ରୁ 35 କିଲୋମିଟର ଦୂରରେ ଅବସ୍ଥିତ ଗୋଟେ ଛୋଟ ସହର କିରାଡ଼ୁ ମନ୍ଦିର ବିଷୟରେ। କିରାଡ଼ୁ ମନ୍ଦିରକୁ ସେଠିକାର ଲୋକେ ଅଭିଶାପ ମାନନ୍ତି। କାହିଁକି ମାନନ୍ତି, ଆସନ୍ତୁ ଜାଣିବା। 11 ଶତାବ୍ଦୀରେ ପରମେର ବଂଶର ରାଜା ଦୁଷ୍ୟନ୍ତ ରାଜା କିରାଡୁରେ 108ଟି ମନ୍ଦିର ବନାଇଥିଲେ, ଯେଉଁଥିରେ ଆଜି ଯାଏ ପାଞ୍ଚଟି ମନ୍ଦିର ସମୟ ଅନୁକ୍ରମେ ଅଛି। ଏହି ମାନଙ୍କଠୁ ଗୋଟେ ମନ୍ଦିର ହେଉଛି କିରାଡୁର ଅଭିଶାପ ମନ୍ଦିର। ଏହି ମନ୍ଦିର ପାଖରେ ରହୁଥିବା ଲୋକାଲ ଲୋକେ ମାନନ୍ତି କି ମନ୍ଦିର ପାଖାପାଖି ରାତି ଟାଇମରେ ମନ୍ଦିର ପାଖରେ କିଏ ବସିକି ଚିଲ୍ଲାଉଥିବାର ସ୍ୱର ଶୁଣିବାକୁ ଆଉ ଦେଖିବାକୁ ମିଳେ। ଏହି ରାତି ସମୟ ଅଭିଶାପ ମନ୍ଦିର ସହ ଯୋଡ଼ି ରହିଛି। ତ 12 ଶତାବ୍ଦୀ ପରମେନ୍ଦ୍ର ରାଜା ସୋମେଶ୍ୱର ଗୋଟିଏ ମହା ଋଷିଙ୍କୁ ନିଜ ରାଜ୍ୟରେ ଶାନ୍ତି ଶୃଙ୍ଖଳା ସବୁବେଳେ ରହୁ ବୋଲି ଏକ ପୂଜା କରିବାକୁ କହିଲେ, କାରଣ ତାଙ୍କ ରାଜ୍ୟରେ ପରମେନ ଯୁଦ୍ଧ ପରେ ବହୁତ ଅଶାନ୍ତି ଲାଗି ରହିଲା। ଋଷିମୁନି ଓ ତାଙ୍କ କିଛି ଶିଷ୍ୟ ମନ୍ଦିର ଭିତରେ ଯଜ୍ଞ ଆଉ ପୂଜା ପାଠ କଲେ। ତାଙ୍କ ପୂଜା ବି ବହୁତ ଦିନ ଯାଏଁ ଚାଲିଲା। କିଛି ଦିନ ପରେ ମୁନି ଋଷି ତାଙ୍କ ଶିଷ୍ୟ ସହ ପଳାଇଲେ, କିନ୍ତୁ ତାଙ୍କର ଗୋଟେ ଶିଷ୍ୟ ନିରନ୍ତର ଭାବରେ ଦିନ ରାତି ପୂଜା କରି ରାଜ୍ୟର ଶାନ୍ତି ବନାଇ ରଖିବାକୁ ମନ୍ଦିରରେ ଛାଡ଼ିକି ଗଲେ। ଆଉ ଏକ ବଡ଼ ପୂଜା ପାଠରେ ପ୍ରକୃତରେ ରାଜ୍ୟର ଖୁସି ଆଉ ଶାନ୍ତି ଆସିଲା ଆଉ ପୁରା ରାଜ୍ୟରେ ଉନ୍ନତି ବି ହେଲା। କିନ୍ତୁ ଏହି ଉନ୍ନତିକୁ ଦେଖି ରାଜ୍ୟ ଭୁଲିଗଲା ଯେ ଏହି ସବୁ ରାଜ୍ୟର ଗୋଟେ ପୂଜାରୀର ଦିନ ରାତିର ପରିଣାମ ବୋଲି। ସେ ପୂଜାରୀ ଦିନ ରାତି ପୂଜାରେ ଲୀନ ଥିଲେ ଆଉ ତାଙ୍କର ହାଲଚାଲ ବୁଝିବାକୁ କେହି ବି ସେ ମନ୍ଦିରରେ ନଥିଲା। ସମୟ ଅତିକ୍ରମେ ଗୋଟେ ଦିନ ବର୍ଷା ସମୟରେ ସେ ପୂଜାରୀଙ୍କ ଦେହ ଖରାପ ହୋଇଗଲା ଆଉ ସେ ତାଙ୍କ କିଛି ଦେହ ପାଇଁ ସେଠିକାର ଲୋକଙ୍କୁ ଗୁହାରି କଲେ, କିନ୍ତୁ ତାଙ୍କ ସହାୟତା କରିବା ପାଇଁ କେହି ବି ଆସିଲେ ନାହିଁ। ଆଉ ତାପରେ ସେ ମୃତ୍ୟୁବରଣ କଲେ। ଏକଥା ଯେତେବେଳେ ମହର୍ଷିଙ୍କୁ ଜଣାପଡ଼ିଲା, ସେ ରାତି ସମୟରେ ମନ୍ଦିରରେ ଆସିଲେ ଆଉ ସେ ତାଙ୍କ ଶିଷ୍ୟର ଶବ ପଡ଼ିଥିବାର ଦେଖିବାକୁ ପାଇଲେ। ତାପରେ ଋଷି ସେ ଜାଗାକୁ ଗୋଟେ ଅଭିଶାପ ଦେଲେ। କହିଲେ କି ଇଏ ମନ୍ଦିର ଭିତରେ ଯିଏ ପ୍ରବେଶ କରିବ, ସେ ପଥର ପାଲଟି ଯିବ, କାରଣ ଏ ରାଜ୍ୟରେ ସମସ୍ତଙ୍କର ହୃଦୟ ପଥର ପାଲଟି ଯାଇଛି। ଏମିତି ବି ଶୁଣିବାକୁ ମିଳେ, ତାଙ୍କ ଶିଷ୍ୟର ଶେଷ ସମୟରେ ଗୋଟେ ମଜୁରିଆର ସ୍ତ୍ରୀ ତାଙ୍କ ଆୱାଜ ଶୁଣି ତାଙ୍କ ସେବା କରିବାକୁ ଆସୁଥିଲା। ତାହା ଜାଣିବା ପରେ ଋଷି ଜଣକ ସେ ମଜୁରିଆ ପରିବାରକୁ ଛାଡ଼ି ଆଉ ସମସ୍ତ ରାଜ୍ୟବାସୀଙ୍କୁ ଅଭିଶାପ ଦେଇଥିଲେ ଆଉ ସେ ମଜୁରିଆକୁ ରାତାରାତି ରାଜ୍ୟ ଛାଡ଼ି ଯିବାକୁ କହିଥିଲେ। କିନ୍ତୁ ତା ସ୍ତ୍ରୀ ଶେଷ ଥରକ ପାଇଁ ତା ନିଜ ଘରକୁ ଯାଇଥିଲା ଆଉ ସେ ଠିକ ସମୟରେ ଘରୁ ନ ବାହାରିବାରୁ ସେଠି ପଥରରେ ପାଲଟି ଯାଇଥିଲା। ଆଉ ମହର୍ଷି ଏହି ଅଭିଶାପ ରାତିରେ ଦେଇଥିଲେ ଆଉ ଯଦି ଯିଏ ମନ୍ଦିର ଭିତର ପ୍ରବେଶ କରୁଥିଲା ତ ସେ ପଥର ପାଲଟି ଯାଉଥିଲା। ସମୟ ଅନୁସାରେ ଇଏ ଏକ ଦର୍ଶନୀୟ ସ୍ଥାନ ଭାବେ ପରିବର୍ତ୍ତନ ହୋଇଗଲା। କିନ୍ତୁ ସୂର୍ଯ୍ୟ ଅସ୍ତ ହେଲା ପରେ କୋଉ ବି ଗାଇଡ୍ ଆପଣଙ୍କୁ ସେଇଠିକି ନେବାକୁ ରାଜି ହେବେ ନାହିଁ। ତ ଏ ଥିଲା ଆମ କିରାଡୁ ଟେମ୍ପଲର ଷ୍ଟୋରି। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣିବା ପାଇଁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛୁ। Have a good life.